2023 ବର୍ଷର ମଣ୍ଡେଇ ଉତ୍ସବ ପାଇଁ ଆଜି ଏଠାରେ ଭୂମି ପୂଜନ ଅନୁଷ୍ଠାନ କରାଯାଇଥିଲା। ଆଜି ଏଠାରେ ଅତି ପବିତ୍ରତାର ସହିତ ଆମର କ୍ଷେତ୍ର ପୂଜା ଯେଉଁ ବିଧି ମୁତାବକ କରାଯାଏ, ସାଂସ୍କୃତିକ ପରମ୍ପରାକୁ ରଖିକରି ଆମେ ଆଜି ପୂଜା କରିଛୁ। ଆସନ୍ତା ଡିସେମ୍ବରରେ 10 ତାରିଖରୁ ମଣ୍ଡେଇ ଉତ୍ସବ ଆରମ୍ଭ ହେଉଛି। ମୋର ବିଶ୍ୱାସ ଠାକୁରଙ୍କର ଆଶୀର୍ବାଦ ଓ ଭଣ୍ଡାର ଧରଣୀଙ୍କ କରୁଣାରୁ ଏ ବର୍ଷ ମଧ୍ୟ ଗଲା ବର୍ଷ ଭଳି ମଣ୍ଡେଇ ଉତ୍ସବ ଆମର ଭଲ ଭାବରେ ସମାପନ ହେବ। ସମସ୍ତଙ୍କର ସହଯୋଗ ଏବଂ ସହାନୁଭୂତି ଆମ ସହିତ ରହିଛି। ଜିଲ୍ଲା ପ୍ରଶାସନ ସବୁ ପ୍ରକାରର ପ୍ରସ୍ତୁତି ପର୍ବ କରୁଛନ୍ତି। ଆପଣମାନେ ଦେଖୁଥିବା ଅଲରେଡ଼ି କାମ ଆରମ୍ଭ ହୋଇସାରିଲାଣି। ମୋର ବିଶ୍ୱାସ ଆଜି ଏହି ପବିତ୍ର ପରିବେଶରେ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି, ସେମାନେ ଶାନ୍ତି ଶୃଙ୍ଖଳାର ସହିତ ମଣ୍ଡେଇ ଉତ୍ସବକୁ ଉପଭୋଗ କରନ୍ତୁ। ଏବଂ ଆମର ଜିଲ୍ଲା ପ୍ରଶାସନର ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି ଯେ ସେମାନେ ତାଙ୍କ ନିଜ ନିଜ କର୍ତ୍ତବ୍ୟ ଠିକ ଭାବରେ ଆଗାମୀ ଦିନ କେବେ ଆରମ୍ଭ ହେଉଛି ସାର୍, କେଉଁ ଦିନଠୁ ଆରମ୍ଭ ହେଉଛି? ଆମର 1 ଡିସେମ୍ବରରେ ଆମର ଘଟ ପୂଜା ଚନ୍ଦନଧାରାଠାରେ ଆରମ୍ଭ ହେବ ଏବଂ 10 ତାରିଖରୁ ଆମର ମଣ୍ଡେଇ ଉତ୍ସବ ଆରମ୍ଭ ହେବ। କେତେ ଦିନ ଧରି ଲାଗିବ ଏହା? ସାଧାରଣତଃ ଆମର 3 ଦିନ ଏବଂ ଆମର 40 ଦିନ ପୁରା 5 ଦିନ ଆମର ଉତ୍ସବ ଚାଲିବ। ଧନ୍ୟବାଦ।